ସନିଦେବଙ୍କ ମନ୍ଦିରରେ ଅଲୌକିକ ଘଟଣା। ବିଲେଇ କରିଛି ଶନିବ୍ରତ, ତିନି ଦିନ ଧରି ଗ୍ରହରାଜଙ୍କ ପରିକ୍ରମା କରୁଛି ଏହି ବିଲେଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଥରେ ଏହି ଅଲୌକିକ ଦୃଶ୍ୟ ଉପରେ ନଜର ପକାନ୍ତୁ। କିଭଳି ଲଗାତାର ଭାବେ ଶନିଙ୍କ ପରିକ୍ରମା କରୁଛି ଏହି ବିଲେଇଟି, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ପ୍ରସିଦ୍ଧ ଶନି ସିଂଗ୍ରାମପୁର ମନ୍ଦିରର। ଏଠାରେ ଗୋଟିଏ ଧୂସର ରଙ୍ଗର ବିଲେଇ ଭଗବାନ ଶନିଙ୍କ ପ୍ରତିମା ଚାରିପଟେ ବୁଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଲେଇଟି ଲଗାତାର ଶନିଙ୍କ ପ୍ରତିମା ଚାରିପାଖରେ ବୁଲୁଛି। ପରେ କିଛି ସମୟ ପାଇଁ ଠିଆ ହୋଇ ଭକ୍ତଙ୍କୁ ଦେଖୁଛି ଏବଂ ପୁନର୍ବାର ପରିକ୍ରମା ଆରମ୍ଭ କରୁଛି। ସାଧାରଣତଃ ବିଲେଇ ଚପଳ ସ୍ୱଭାବର ହୋଇଥାନ୍ତି, ମଣିଷ ଦେଖିବା ମାତ୍ରେ ଦୌଡ଼ି ପଳାନ୍ତି। ଅଥଚ ଏଠି ସେମିତି କିଛି ଘଟୁନି, ବରଂ ମଣିଷକୁ ଦେଖି ମଧ୍ୟ ସେ ଭୟ କରୁନି କି ପରିକ୍ରମା ବନ୍ଦ ବି କରୁନି। ଲଗାତାର ତିନି ଦିନ ହେଲାଣି ବିଲେଇଟି ଏଇଠି ଶନିଙ୍କ ପରିକ୍ରମା କରୁଥିବା ଭିଡିଓରେ ଜଣେ ବ୍ୟକ୍ତି କହୁଥିବା ଶୁଣିବାକୁ ମିଳୁଛି। ବ୍ୟକ୍ତି ଜଣକ ଆହୁରି ମଧ୍ୟ କହୁଛନ୍ତି କି ବିଲେଇଟି ମହାଦେବଙ୍କ ନିକଟରୁ ଏହି ପରିକ୍ରମା ଆରମ୍ଭ କରିଛି। ନିକଟସ୍ଥ ମହାଦେବ ମନ୍ଦିରରେ ଶିବଲିଙ୍ଗର ପରିକ୍ରମା କରିବା ପରେ ହନୁମାନ ଏବଂ ଏବେ ଶନିଙ୍କ ପରିକ୍ରମା କରୁଛି। ଏହାକୁ ସେଠାରେ ଥିବା ଭକ୍ତମାନେ ଭଗବାନ ଶନିଙ୍କ ଲୀଳା ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଭକ୍ତଙ୍କ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ଏହାକୁ ଭଗବାନଙ୍କ ମହିମା ବୋଲି କହୁଥିବା ବେଳେ କେହି କେହି ଏହାକୁ ଅନ୍ଧବିଶ୍ୱାସ କହି ଯୁକ୍ତି ବାଢୁଛନ୍ତି। ତେବେ ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।